ତ ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ନିହାତି କହିବେ। କିଛି ପ୍ରଶ୍ନ କରିବାକୁ ଆସିଛି, ମୋତେ ଟିକେ ନିହାତି ମତାମତ ଜଣେଇବେ। ମୁଁ ସକାଳୁ ଉଠିଲି, ମାନେ ରୋଷେଇବାସ ସବୁ ସରିଗଲା, ଗାଧେଇବା ପାଇଁ ଯାଉଥିଲି, ମୋ ମାଇଣ୍ଡରେ ଏମିତି କ'ଣ ହେଲା କେଜାଣି ମୁଁ ଜାଣିନି, ବହୁତ ମାନେ ଏତେ ଅସ୍ତୟ ବ୍ୟସ୍ତ ଏମିତି ଫିଲ୍ ହେଲା, ଯାହାଫଳରେ ମୋତେ ଡ୍ୟୁଟି ଯିବାକୁ ହିଁ ଇଚ୍ଛା ହେଲାନି। ମୋ ଟୋଟାଲ ଘରକୁ କଲ୍ କଲି, ଦେଇକି କଲ୍ କଲି, ସମସ୍ତଙ୍କୁ କଲ୍ କରି ସାରିଲା ପରେ ତଥାପି କାହିଁକି ଜାଣି ଏପର୍ଯ୍ୟନ୍ତ ବି ମୋ ମୁଣ୍ଡ ବହୁତ ବିନ୍ଧା ହେଉଛି। ମାନେ ମୋ ମାଇଣ୍ଡରେ କ'ଣ ଗୋଟେ ପଶିଯାଇଛି, ମୁଁ ନିଜେ ବି ଜାଣିପାରୁନି। କାଲି ବି ରାତିରୁ ଟିକେ ମୋତେ, ମୁଁ 5ଟା ରାତିରେ ମେ ବି ଶୋଇଛି, ଶୋଇଛି, ହଁ, 5ଟା, 5ଟା 15 ହେଇଥିଲା ମୁଁ ଶୋଇଲି। ମାନେ ଶୋଉଛି, ଆଖି ବନ୍ଦ କରିଛି, ମୋତେ ମାନେ ଯେମିତି ଗଭୀର ନିଦରେ ଶୁଅନ୍ତି ସେମିତି ହିଁ ନାହିଁ। ଯେମିତି କ'ଣ କୁହନ୍ତିନି, ଗୋଟେ ଗୋଟେ ଖାଲି ଆଖି ବନ୍ଦ କରିଛି, ନିଦ ହିଁ ହେଉନି ମୋତେ ଟୋଟାଲ। ସତରେ ଏତେ ମୋତେ ମାନେ ଭଲ ଲାଗୁନି। ଏମିତି କେଉଁମାନଙ୍କୁ ହୁଏ, ନିହାତି ମତାମତ ଜାଣିବେ। ତ ଏହା ଏ ଫଳରେ ଏମିତି ଯେଉଁମାନଙ୍କୁ ଫିଲ୍ ହୁଏ, ଆକ୍ଚୁଆଲି ସେଇ ଟାଇମ୍ରେ ଆମେ ଡ୍ୟୁଟି ଯିବା କଥା କି ନାହିଁ, ଟିକେ ନିହାତି ମତାମତ ଜଣେଇବେ। ମୁଁ ତ ଘରେ କଲ୍ କଲି, ମୋ ବୋଉକୁ କହିଲି କି ବୋଉ, ମୁଁ ଜାଣିନି, ଡ୍ୟୁଟି ଯିବା ପାଇଁ ବାହାରିଥିଲି, ଏମିତି ମୋତେ ଲାଗିଲା। ମୋ ବୋଉ ମୋତେ ମନା କଲା କି ନା, ତୁ ଡ୍ୟୁଟି ଯାଆନି। ଦେଇ ବି କହିଲା, ତୁ ଡ୍ୟୁଟି ଯାଆନି। ତ ଭାବିଲି ଠିକ୍ ଅଛି, ସମସ୍ତେ ଯେହେତୁ ମନା କରୁଛନ୍ତି, ଯିବାନି। ବସି ବସି ଏବେ ଭାବିଲି, ମୁଁ ଭାବୁଥିଲି ପଖାଳ ଖାଇ ଦେଇ ଡ୍ୟୁଟି ଯିବି। ଯେହେତୁ ମୁଁ ଡ୍ୟୁଟି ଯିବିନି, ସେଥିପାଇଁ ମୁଁ ପଖାଳ ଖାଇବି ଯାଉଛି ଏବେ। ମୋ ମନ ସତରେ ଟୋଟାଲ ଉପରେ ମୋତେ ଭଲ ହିଁ ଲାଗୁନି। କ'ଣ ହେଇଛି ଜାଣିନି, ବହୁତ କାନ୍ଦ ବି ଲାଗୁଛି ମୋତେ କି ଏକେଟିଆ ରହିଗଲିଣି, 2 ବର୍ଷ ହେଲାଣି, ସେଥିପାଇଁ ଘରକୁ ଯାଇନି ବୋଲି ଏମିତି ଫିଲ୍ ହେଉଛି କି କାରଣ କ'ଣ ମୁଁ ଜାଣିନି। କାହିଁକି କେଜାଣି ଆଜି ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଟୋଟାଲ ଭଲ ହିଁ ଲାଗୁନି। ମନଟା ବହୁତ ଅସ୍ଥିର ମୋର। ଇଚ୍ଛା ହେଉଛି ଏତେ କାନ୍ଦନ୍ତି, ଏତେ କାନ୍ଦନ୍ତି, ମାନେ କୁହନି। ଛାଡ଼ ସେ ସବୁ କଥା। ମୁଁ କ'ଣ କରିଛି ମୋର ଖାଇବା, ମାନେ ସିମ୍ପଲ୍ ଏତିକି ପଖାଳ ଅଛି, ଏତିକି ମୁଁ ଖାଇକି ଯାଇଥାନ୍ତି, ଏତିକି ପେଟ ବି ପୁରିଯିବ। ଇଏ ହେଉଛି ଖଟା, ଇଏ ଆମ୍ବ ସଡ଼ା, ଆଳୁ ଚଟଣି, ଏତିକି ମୁଁ ଏବେ ଖାଇବି। ରୋଷେଇବାସ ସବୁ, ମାନେ ଡ୍ୟୁଟି ଯିବି ବୋଲି ସକାଳୁ ଉଠି ରୋଷେଇବାସ ସବୁ ସାରି ଦେଇଛି। ଯେମିତି ମୁଁ ଡ୍ୟୁଟି ଯିବି, ଗାଧୋଇବା ପାଇଁ ଗଲି, 11:30ରେ ବାହାରିଲି, ମୁଁ ଗାଧୋଇବାକୁ ଯିବି, ସେଇ ଟାଇମ୍ରୁ ମୋର ଷ୍ଟାର୍ଟ ହେଇଗଲା। ଏତେ ମୁଣ୍ଡ ମୋର ପେନ୍ ହେଲା, ମୁଁ ଅମୃତାଞ୍ଜନରେ ମାରିଛି। ଭଲ ହିଁ ଲାଗୁନି। ଇଏ ଖରାରେ ଯାଉଛି ବସି ଖାଇବି। ମୋ ସାଙ୍ଗ ମୋତେ ମେସେଜ୍ କଲେଣି, ତୁ ଯିବୁ ନା ଯିବୁନି? ତାକୁ ପୁଣି ରିପ୍ଲାଏ କରିବା ପାଇଁ ପଡ଼ିବ କି ନାଇଁ, ମୁଁ ଆଜି ଆସିପାରିବିନି। କେଉଁମାନଙ୍କୁ ଏମିତି ଫିଲ୍